केन्द्र परे राज्य तेलरु तीन टंका भाट ह्रास कला ओडिशा। तेल उपरु तीन टंका भाट ह्रास कले ओडिशा सरकार। पेट्रोल एवं डीजेल उपरु तीन टंका भाट कमाइले सरकार। आसंता काली मध्यरात्रिरु लागू हेब परवर्ती ह्रास दर। गतकाली पेट्रोल रु 5 टंका एवं डीजेल रु 10 टंका उत्पाद शुल्क कमाइथिले केन्द्र। ତେବେ ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ପରବର୍ତ୍ତୀ ହ୍ରାସ ଦର। ତେବେ ଏ ନେଇ ବର୍ତ୍ତମାନ ପେଟ୍ରୋଲ ଦର କମିବା ଉପରେ ବିଜେଡିର ଏକ ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଆସନ୍ତାକାଲି ଠାରୁ ଦୀର୍ଘ ତିନି ଦିନ ଧରି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଡେମନଷ୍ଟ୍ରେସନ ଏବଂ ପିକେଟିଂ କରାଯିବାର, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ 10 ଦିନ ଭିତରେ କେନ୍ଦ୍ର ସରକାର ଆମ କଥା ଶୁଣିବେ ଏବଂ ଯେଉଁଭଳି ଭାବରେ LPG ଗ୍ୟାସ୍ର ଦର ବୃଦ୍ଧି ଘଟିଛି, ଗରିବ ଖଟିଖିଆ ମେହନତି ପରିବାର ଯେଉଁଭଳି ଭାବରେ ଏଇ ଗ୍ୟାସ୍ ରେଟ୍ ବୃଦ୍ଧିରେ ହଇରାଣ ହରକତ ହେଉଛନ୍ତି ଏବଂ କରୋନା ପରବର୍ତ୍ତୀ ସମୟରେ ଏଇ LPG ଗ୍ୟାସ୍କୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଉଁଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏଇ ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏଇ ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, LPG ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇଛୁ, ପ୍ରତ୍ୟେକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ କେନ୍ଦ୍ର ସରକାରଙ୍କୁ ଗୋଟିଏ ଦୃଢ଼ ଜବାବ ମଧ୍ୟ ଦିଆଯିବ। ଧନ୍ୟବାଦ। କଞ୍ଜ୍ୟୁମର ସହନଶୀଳତାରେ ତାକୁ କମେଇବା ଦରକାର ଏବଂ ଯାହା ହେଉ ପଜିଟିଭ ଗୋଟେ ଇନିସିଏଟିଭ ନେଇଛନ୍ତି, ଲେଟ୍ ଅସ୍ ସି ତାଙ୍କର ତା ଫ୍ଲକ୍ଚୁଏସନ୍ କ'ଣ ହେଉଛି ଏବଂ କରେସ୍ପଣ୍ଡିଂ ଭାବରେ ଆମେ ରାଜ୍ୟରେ ବି କମୁଛୁ। ରାଜ୍ୟରେ ଯଦି 10 ଟଙ୍କା କମିଲା, ଆମେ ବି 3 ଟଙ୍କା କମିଲା ଏବଂ ସେଠି ଟଙ୍କେ 60 ବି କମିଲା। ଏ ତ କମୁଛି, ଅବିକା 3 ଟଙ୍କା ଆଉ ଟଙ୍କେ 60 କମିଲାନି। ତେବେ ରାଜ୍ୟ ତେଲ ଉପରୁ 3 ଟଙ୍କା ଭାଟ କମାଇବା ପରେ ବିଜେପିର ପ୍ରତିକ୍ରିୟା। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆସିଛି। କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ରାଜ୍ୟ ବାଧ୍ୟବାଧକତାରେ ଭାଟ କମାଇଛି। ଏଥର ମଧ୍ୟ ରାଜ୍ୟ ସରକାର କାର୍ପଣ୍ୟତା ଅବଲମ୍ବନ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ ଛାଡ଼ କରିଛି ରାଜ୍ୟ, ଆଉ 4 ଟଙ୍କା ଭାଟ ଛାଡ଼ କରିବା ପାଇଁ ବିଜେପି ଦାବି କରୁଛି। ପୂର୍ବରୁ ଭାଟ ଛାଡ଼ ନ କରି ବିଜେଡି ଯେଉଁ ଆନ୍ଦୋଳନ କରିଥିଲା ତାହା ଡ୍ରାମା ଥିଲା ବୋଲି ସେ କହିଛନ୍ତି। ଆଜି ଯେହେତୁ ବିଜେପି ଶାସିତ ରାଜ୍ୟଗୁଡ଼ିକ ଭ୍ୟାଟ୍ କମେଇଲେ ଏବଂ ଏକ୍ସାଇଜ୍ ଡ୍ୟୁଟି ଉପରୁ କେନ୍ଦ୍ର ସରକାର ଗୋଟେ ବଡ଼ ସ୍ଲାବରେ କମ୍ କରିଲେ ପଇସା, ସେ ଦୃଷ୍ଟିକୋଣରୁ ଆଜି ବାଧ୍ୟବାଧକତାରେ ରାଜ୍ୟ ସରକାର କରିଛନ୍ତି, କିନ୍ତୁ ବାଧ୍ୟବାଧକତାରେ କଲେ ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଜଣାଉ। ରାଜ୍ୟ ତେଲ ଉପରୁ 3 ଟଙ୍କା ଭାଟ କମାଇବା ପରେ ବିଜେପିର ପ୍ରତିକ୍ରିୟା ଆସିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ରାଜ୍ୟ ବାଧ୍ୟବାଧକତାରେ ଭାଟ କମାଇଛି, ଏଥିରେ ମଧ୍ୟ ରାଜ୍ୟ ସରକାର କାର୍ପଣ୍ୟତା ଅବଲମ୍ବନ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ ଛାଡ଼ କରିଛି ରାଜ୍ୟ, ଆଉ 4 ଟଙ୍କା ଭାଟ ଛାଡ଼ କରିବା ପାଇଁ ବିଜେପି ଦାବି କରିଥିଲା। ପୂର୍ବରୁ ଭାଟ ଛାଡ଼ ନ କରି ବିଜେଡି ଯେଉଁ ଆନ୍ଦୋଳନ କରୁଥିଲା ତାହା ଡ୍ରାମା ଥିଲା ବୋଲି ସେ କହିଛନ୍ତି।